ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଏବଂ କୁଣ୍ଡୁଳି ପଞ୍ଚାୟତର ବସ୍ତା ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟି ପକ୍ଷରୁ ପରିବେଶ ସୁରକ୍ଷା ନିମନ୍ତେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ବସ୍ତା ନିର୍ବାଚନ ମଣ୍ଡଳୀ ସଭାପତି ସରୋଜ କୁମାର ରାଉଳଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ୍ ଆଦମୀ ପାର୍ଟି ବସ୍ତା ବ୍ଲକର ଉପସଭାପତି ଅମିୟ ମହାନ୍ତି, ସମ୍ପାଦକ ସୋମନାଥ ରାଉତ, ସହ ସମ୍ପାଦକ ସଂଗ୍ରାମ କେଶରୀ ମିଶ୍ର, ବୁଳଙ୍ଗ ପଞ୍ଚାୟତର ସଭାପତି ଗୌରାଙ୍ଗ ସାମନ୍ତ, କୁଣ୍ଡୁଳି ପଞ୍ଚାୟତର ସଭାପତି ବିଦ୍ୟାଧର ଗୁଚ୍ଛାୟତ, ସାଉଡ଼ି ପଞ୍ଚାୟତର ସଭାପତି ମଧୁସୂଦନ ପଟ୍ଟନାୟକ ସମେତ ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଆସିଥିବା ନେତୃବୃନ୍ଦ ଉପସ୍ଥିତ ଥିଲେ। ସଭାରେ ବୃକ୍ଷରୋପଣ ଉପକାରିତା ସହିତ ପାର୍ଟି ପକ୍ଷରୁ ବିଭିନ୍ନ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ 200 ୟୁନିଟ୍ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଓ ରୋଜଗାର ଆଦି ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀରେ କିପରି ଅଧିକରୁ ଅଧିକ ସଭ୍ୟ ସଂଗ୍ରହ କରାଯିବ ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।